ବର୍ଷା ଓ ଅନୁଭବଙ୍କର ଯେଉଁ ବିବାହ ବିଚ୍ଛେଦ ଘଟଣା, ଏଇଟା ବ୍ୟକ୍ତିଗତ ନୁହେଁ, ଏଇଟା ଗୋଟେ ଏତେ ସାର୍ବଜନୀନ ଘଟଣା ହୋଇଯାଇଛି ଯେ ଏଥିରେ ଯାହା ବି ଘଟିବ ତାହା ସମାଜ ଉପରେ ତା'ର ପ୍ରଭାବ ପଡ଼ୁଛି। ମୁଁ ଯାହା ଜଜମେଣ୍ଟ ଦେଖୁଥିଲି, ଜଜମେଣ୍ଟରେ ମଧ୍ୟ ସେଇଆ କହିଛନ୍ତି ମାନ୍ୟବର ବିଚାରପତି ଯେ ଯଦିଓ ବିବାହ ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗ ବା ପାରିବାରିକ ପ୍ରସଙ୍ଗ, କିନ୍ତୁ ଯେତେବେଳେ ତା'ର ବିଚ୍ଛେଦ ହୁଏ ବା କୌଣସି ପ୍ରକାର ଏଭଳି ଘଟଣା ଘଟେ, ବିବାଦ ଘଟେ, ତାହାର ପ୍ରଭାବ ସମାଜ ଉପରେ ପଡ଼େ ଏବଂ ସେଇଟା ସୁଦୂର ପ୍ରସାରି ଥାଏ। ତେଣୁ ଏଠି ମୁଁ କହିବାକୁ ଚାହେଁ ଯେ ବିବାହ ବିଚ୍ଛେଦ କୋର୍ଟରେ ମନା କରିଦେଲେ ହେଇପାରିବନି ବୋଲି ଜଜମେଣ୍ଟ ଆସିଗଲା। ଦୀର୍ଘ 3 ବର୍ଷ କାଳ ଜଣେ ମହିଳା ଏଥିପାଇଁ ମଧ୍ୟ ତାଙ୍କ ନିଜ ସମ୍ମାନ ପାଇଁ ଲଢ଼ିଲେ, କାହିଁକିନା ତାଙ୍କ ବିରୁଦ୍ଧରେ କିଛି ମିଥ୍ୟା କଥା କୁହାଯାଇ ତାଙ୍କୁ ବିବାହ ବିଚ୍ଛେଦ ପାଇଁ ଆପ୍ଲାଏ କରାଯାଇଥିଲା। ଅନଫର୍ଚୁନେଟଲି ସେ ଜଜମେଣ୍ଟ ପରେ ଯଦି ଆମର ସାଂସଦଙ୍କର କିଛି ପ୍ରୋବ୍ଲେମ ଅଛି ବା ସେଥିରେ ଏକମତ ନୁହେଁ, ତାହେଲେ ଦେର୍ ଆର୍ ମେନି ହାୟର ଫୋରମ୍ ଯେଉଁଠି ସେମାନେ ଅପିଲ୍ କରିପାରିବେ, ସେ କଥାକୁ ସେ ପୁଣି ଉପସ୍ଥାପିତ କରିପାରିବେ ଏବଂ ସେଥିରେ ସେ ମଧ୍ୟ ରିଲିଫ୍ ପାଇପାରନ୍ତି। ମାତ୍ର ତାକୁ ଯେଉଁ ପବ୍ଲିକଲି ସେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ପବ୍ଲିକଲି ନିଜ ସ୍ତ୍ରୀକୁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି ସ୍ତ୍ରୀ ଉପରେ, ଏଇଟା ଗୋଟେ ବହୁତ ଖରାପ ଘଟଣା ବୋଲି ମୁଁ କହିବି, ଭାରି ଖରାପ। କାରଣ ଏଇ ଜଣେ ରେସ୍ପନ୍ସିବୁଲ ଲୋକ ପ୍ରତିନିଧି ବା ଜନପ୍ରତିନିଧିର କ୍ୟାରେକ୍ଟର ଏଭଳି ହେବା ଉଚିତ ନୁହେଁ। ଆଉ ତାଠୁ ପୁଣି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ସିଟ୍, କେନ୍ଦ୍ରାପଡ଼ା ଭଳି ଜାଗାରୁ ସେ ସାଂସଦ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀ ସମସ୍ତେ ବହୁତ ଇଣ୍ଟେଲେକ୍ଚୁଆଲ ମାସ୍, ସେମାନେ ବହୁତ ଭାବିଚିନ୍ତି କି ତାଙ୍କୁ ଭୋଟ ଦେଇଥିବେ। ମାତ୍ର ପ୍ରୋବ୍ଲେମ ଅଛି ଯେ ସେ କେନ୍ଦ୍ରାପଡ଼ା ଇସ୍ୟୁ ବା କେନ୍ଦ୍ରାପଡ଼ାର ସାଧାରଣ ଲୋକଙ୍କର କ'ଣ ସମସ୍ୟା ଅଛି, ତା'ର କେମିତି ସମାଧାନ ସେ କରିବେ, ସେ ବିଷୟରେ କିଛି ବେଶୀ କହୁନାହାନ୍ତି। ସେ ତାଙ୍କର ପାରିବାରିକ ଘଟଣାକୁ ସାର୍ବଜନୀନ କରିବାରେ ବ୍ୟସ୍ତ ଅଛନ୍ତି। ସୋ ଆପଣମାନେ ଭାବିପାରୁଥିବେ ଯେ ଏଥିରୁ ଆମେ ଜନପ୍ରତିନିଧିଠୁ କ'ଣ ଆଉ ଆଶା କରିପାରିବା। ସୋ ମୁଁ ଭାବୁଛି ଯେ ଦିସ୍ ଇଜ୍ ଭେରି ବ୍ୟାଡ୍, ଗୋଟେ ଇମ୍ପାକ୍ଟ ପକାଉଛି ସମାଜ ଉପରେ। ଏଗୁଡ଼ିକ ସାଂସଦ କରିବା ଉଚିତ ନୁହେଁ, କାରଣ ସେ କେବଳ ତାଙ୍କର ମାନେ ସ୍ତ୍ରୀଙ୍କର ସ୍ୱାମୀ ନୁହେଁ, ବରଂ ବହୁତ ଲକ୍ଷ ଲୋକଙ୍କର ସିଏ ହେଉଛନ୍ତି ଗୋଟେ ପ୍ରତିନିଧି। ସେ ଯାହା କରୁଛନ୍ତି, ଯାହା କହୁଛନ୍ତି, ତା'ର ପ୍ରଭାବ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ, ସମାଜ ଉପରେ କୁପ୍ରଭାବ ପକାଉଛି। ତା ତେଣୁ ସେ ସବୁ ବୟାନବାଜିରୁ କ୍ଷାନ୍ତ ରହିବା ଉଚିତ ହେବ। ବର୍ଷାଙ୍କୁ ଯେଉଁ ଅସମ୍ମାନ ସେ କରୁଛନ୍ତି, ଅସମ୍ମାନ ହେଇଥିବ ଏଇପାଇଁ କହୁଛି ଯେ ତାଙ୍କର ଯାହା ଘଟଣା ହେଇଛି ପାରିବାରିକ ଘଟଣା, ସେଇଟା ଚାରିକାନ୍ଥ ଭିତରେ ରହୁ ବା କୋର୍ଟ କଚେରୀ ଭିତରେ ରହୁ, ସେଥିରେ କିଛି ଆମର ସମସ୍ୟା ନାହିଁ। କିନ୍ତୁ ତାକୁ ପବ୍ଲିକଲି ଯେଉଁ ପ୍ରପାଗଣ୍ଡା କରିବା, ତାଙ୍କ ବିରୁଦ୍ଧରେ ଗପିବା, ତାଙ୍କ କ୍ୟାରେକ୍ଟର ସମ୍ପର୍କରେ କହିବା, ଇଭେନ୍ ଇଫ୍ ସୁପ୍ରିମକୋର୍ଟ ବି କହିଦେଇଛି ଯେ ମହିଳାମାନଙ୍କ କ୍ୟାରେକ୍ଟରକୁ ନେଇକରି ଆମେ କୋର୍ଟରେ ବି ପ୍ରଶ୍ନ ପଚାରିପାରୁନୁ। ମୁଁ ଜଣେ ଆଇନଜୀବୀ ଭାବରେ କହିବି ଯେ କୋର୍ଟରେ ବି ଆମେ ମହିଳାଙ୍କ କ୍ୟାରେକ୍ଟରକୁ ନେଇକି ଗୋଟେ କ୍ୱେଶ୍ଚିନ୍ ପଚାରିପାରିବାନି, ଜଜ୍ ମନା କରିଦେବେ ସାଙ୍ଗେ ସାଙ୍ଗେ। ତେଣୁ ଏଠି ସାର୍ବଜନୀନ କରି ଗୋଟେ ରେସ୍ପନ୍ସିବୁଲ ସାଂସଦ ୟାକୁ ପବ୍ଲିକ କରୁଛନ୍ତି, ପୁଣି ମିଡ଼ିଆ ଥ୍ରୁରେ କରୁଛନ୍ତି, ଦିସ୍ ଇଜ୍ ଭେରି ଅନଫର୍ଚୁନେଟ୍। ଆମେ କେମିତି ଏମିତି ଲୋକଙ୍କୁ ସବୁ ଭୋଟ ଦେଉଛେ, ଆଉ ଏମିତି ଲୋକ ସବୁ ଲୋକପ୍ରତିନିଧି ହେଉଛନ୍ତି, ସେଇଟା ଆମକୁ ବିଚାର କରିବାକୁ ପଡ଼ିବ। ସେ ଯେହେତୁ ଗୋଟେ ସିନେମା ହିରୋ ଥିଲେ ବା ଅଛନ୍ତି, ସେ ଭାବୁଛନ୍ତି ଏଇଟା ଗୋଟେ ସବୁ ଜିନିଷ ପବ୍ଲିକ, କିନ୍ତୁ ସବୁ ଜିନିଷ ପବ୍ଲିକ ହେବାଟା ଉଚିତ ନୁହେଁ ଆଜି ଜନପ୍ରତିନିଧି ହିସାବରେ ମୁଁ କହିବି। କାରଣ ଜନପ୍ରତିନିଧିର ବହୁତ ବଡ଼ ରେସ୍ପନ୍ସିବିଲିଟି ଥାଏ, ସେ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ସେଇଟା ସମାଜକୁ କ'ଣ ମେସେଜ୍ ଦେଉଛି, ଗୋଟେ ଗୋଟେ ସୋସାଇଟିକୁ କ'ଣ ସେ ଇଏ କରୁଛନ୍ତି, ଇମ୍ପାକ୍ଟ କରୁଛନ୍ତି, ସେଇଟା ମଧ୍ୟ ସେମାନେ ତାଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ତେଣୁ ସେ ଯେଉଁ ସୋସିଆଲ ମିଡ଼ିଆରେ ସେ ଚଲେଇଛନ୍ତି, ସେଇଟା ଗୋଟେ ବହୁତ ବ୍ୟାଡ୍ ଇମ୍ପାକ୍ଟ ପକାଉଛି ନିଶ୍ଚିତ ଭାବରେ। ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ସେଗୁଡ଼ାକ ଦେଖୁଛନ୍ତି, ଝିଅମାନେ ଦେଖୁଛନ୍ତି, ତାଦ୍ୱାରା ସେମାନେ ନିଶ୍ଚିତ ପ୍ରଭାବିତ ହେବେ। ତେଣୁ ସେଥିରୁ ସେ କ୍ଷାନ୍ତ ରହିବା ଦରକାର। ଯଦି ଲଢ଼େଇ କରୁଛନ୍ତି, ପ୍ରପର୍ ଲଢ଼େଇ ସେ କୋର୍ଟରେ କରନ୍ତୁ, ଏବଂ କୋର୍ଟରେ ମଧ୍ୟ କରିଲେ ଏବଂ ତାହା ସେ ନିଜେ ହାରିଲେ ଏଥିପାଇଁ ଯେ କୋର୍ଟ କହିଛନ୍ତି ସେ ଯଥେଷ୍ଟ ପ୍ରମାଣ ବା ଏଭିଡେନ୍ସ ତାଙ୍କ ସପୋର୍ଟରେ ରଖିପାରିଲେ ନାହିଁ। ସେ ଯାହା କହିଥିଲେ, ଯେଉଁ ଗ୍ରାଉଣ୍ଡ ନେଇକି ସେ ଡିଭୋର୍ସ ମାଗିଥିଲେ, ସେ ଗ୍ରାଉଣ୍ଡରେ କୌଣସି ବିଶେଷ ଏଭିଡେନ୍ସ ସେ ଦେଇପାରିଲେ ନାହିଁ କୋର୍ଟକୁ, ଯେଉଁଥିପାଇଁ ତାଙ୍କର ଡିଭୋର୍ସ ଖାରଜ ହେଲା। ଏଇଟା ବହୁତ ରେୟାର୍ ହୁଏ। ତେଣୁ ସେଇ ଜାଗାରେ ସିଏ ଆଉ ବୟାନବାଜି କଲେ ବା ତାଙ୍କର ଚରିତ୍ରକୁ ନେଇ କଥା ହେଲେ କ'ଣ ସେଥିରୁ ଲାଭ ହେବ, ବରଂ ସିଏ ନିଜେ ନିଜର ଡିଗ୍ରେଡେସନ୍ କରୁଛନ୍ତି ଏବଂ ଏଇ ଯେଉଁ ବୟାନବାଜି କରିକିରି ସମାଜକୁ ଗୋଟେ ବ୍ୟାଡ୍ ମେସେଜ୍ ଯାଉଛି ଏବଂ
ସେଥିରେ ଅନ୍ୟ ପିଲାମାନେ ୟଙ୍ଗଷ୍ଟାର୍ସ ମାନେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ଜଣେ ସାଂସଦ ହିସାବରେ ଜଣେ ଜନପ୍ରତିନିଧି ହିସାବରେ ସେ ଏସବୁ କରିବାଟା ତାଙ୍କର ଠିକ୍ ହେଉନାହିଁ, ସେଥିରୁ କ୍ଷାନ୍ତ ରହିବା ଉଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।